ମନ୍ଦିର ଗଲାବେଳେ ଏମିତି କିଛି ଭୁଲ କରୁଛନ୍ତି ତ ଆଉ ଆଗକୁ ଏମିତି କିଛି ଭୁଲ କରନ୍ତୁ ନାହିଁ। ଜୟ ଜଗନ୍ନାଥ ମହାପ୍ରଭୁ, ସାରା ସଂସାରକୁ ସୁଖରେ ରଖନ୍ତୁ। ଜୟ ବାବା ବୁଧକେଶ୍ୱର ପଶ୍ଚିମାଶମ୍ଭୁ, ସମସ୍ତ ପରିବାରରେ ମଙ୍ଗଳମୟ କରନ୍ତୁ। ସମସ୍ତ ପରିବାରର ଦୁଃଖକୁ ହରଣ କରି ସୁଖରେ ପରିବର୍ତ୍ତନ କରନ୍ତୁ। ସମସ୍ତଙ୍କ ଜୀବନଯାପନ ସୁଖମୟ। ଆପଣମାନଙ୍କ ସେବାରେ ମୁଁ ଲିପୁନ ଭାଇନା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି କିଛି ଜଣା ଅଜଣା କଥାକୁ ନେଇ ଆମ ବାବା ବୁଧେକେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ। ନିହାତି ଭାବରେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଦେଖୁନାହାନ୍ତି ଆଉ ଆଗକୁ କିଛି ଜଣା ଅଜଣା କଥା ଦେଖିବାକୁ ଯଦି ଚାହୁଁଛନ୍ତି, ଶୁଣିବାକୁ ଯଦି ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିହାତି ଭାବରେ କରନ୍ତୁ। ଆଉ ସବୁ କିଛି ଜଣା ଅଜଣା କଥାକୁ ନେଇ ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କ ପାଖକୁ ଆମେ ବହୁତ ଖୁବ୍ ଶୀଘ୍ର ଜଣା ଅଜଣା କଥାର ସବୁକିଛି ଆମେ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବୁ। ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଆପଣମାନେ ଗୋଡ଼ ହାତ ଧୋଉନାହାନ୍ତି, ପରିଷ୍କାର ରହୁନାହାନ୍ତି ବା ନିଜର ଶରୀରକୁ ସ୍ୱଚ୍ଛତା ନ ରଖି ଆପଣମାନେ ମନ୍ଦିରକୁ ଯାଉଛନ୍ତି। ଗୋଟିଏ କଥା, ଆପଣମାନେ ଯେତେବେଳେ ଘରୁ ବାହାରିଲେ ସ୍ୱଚ୍ଛତା ଭାବରେ ବାହାରୁଛନ୍ତି। ଘରୁ ଗାଧେଇଲେ, ସ୍ୱଚ୍ଛତା ଭାବରେ ବାହାରିଲେ, ପାଦରେ ଚପଲ ଲଗେଇଲେ, ଆପଣମାନେ ଗାଡ଼ିରେ ବସିଲେ, ଆସି ମନ୍ଦିରରେ ପହଞ୍ଚିଲେ। ଭାବିଲେ ଆମେ ତ ଗାଧେଇଛୁ ଆଉ ସ୍ୱଚ୍ଛତା ଭାବରେ ଅଛୁ, ତ ମନ୍ଦିରରେ ଦର୍ଶନ କରିବାଠୁ ଦର୍ଶନ କରିବାକୁ କ'ଣ କ୍ଷତି ଅଛି? ଠିକ୍ ଅଛି। କିନ୍ତୁ ଯେତେବେଳେ ପାଦରେ ଆମେ ଚପଲଟେ ମଡ଼େଇକି ଆସିଲେ, ଯେତେ ଯାହା ହେଲେ ବି ଚପଲ ଚପଲ, ଚପଲ କେବେ ମୁଣ୍ଡ ଉପରକୁ ଯିବ ନାହିଁ। କିନ୍ତୁ ଚପଲଟା ପିନ୍ଧିକି ଆପଣମାନେ ଆସିଛନ୍ତି ମାନେ ମନ୍ଦିରରେ ପହଞ୍ଚିଲେ ନିହାତି ଭାବରେ ମନ୍ଦିରରେ ଗୋଡ଼ ହାତ ମୁହଁକୁ ସ୍ୱଚ୍ଛତା ଭାବରେ ଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ଆପଣମାନେ ମନ୍ଦିରକୁ ଦର୍ଶନ କରିଲେ ଆପଣମାନଙ୍କର ମଙ୍ଗଳମୟ ହେବ। ଭଗବାନଙ୍କର ସବୁବେଳେ ପାଇଁ ଆପଣମାନଙ୍କ ଉପରେ କୃପା ବର୍ଷିବ। ବହୁତ ସଦସ୍ୟମାନେ ଅଛନ୍ତି, ବହୁତ ଲୋକମାନେ ଅଛନ୍ତି, ଆଉ ସୁଜ୍ ପିନ୍ଧୁଛନ୍ତି, ଯେଉଁ ବୁଟ୍ ସୁଜ୍ ଯେଉଁ ପିନ୍ଧୁଛନ୍ତି, ଜୋତା। ଆସିବେ, ଜୋତାଟାକୁ ବାମ ହାତରେ ଓହ୍ଲେଇ ଦେଲେ, ଟିକେ ହାତ ଧୋଇ ଦେଇକି ମନ୍ଦିର ଭିତରେ ସିଧା ପ୍ରବେଶ କଲେ। କିଛି ନାହିଁ। ଯଦି ଆପଣମାନେ ଜୋତା ସୁଜ୍ ପିନ୍ଧୁଛନ୍ତି, କିଛି କୌଣସି ଅବଜେକ୍ସନ୍ ନାହିଁ। ଆପଣମାନେ ସେଇଠି ବାହାରେ ବି ଠିଆ ହେଇକି ପ୍ରଭୁଙ୍କୁ ଡାକିପାରିବେ, କିଛି ଅସୁବିଧା ନାହିଁ। କିଛି ଓହ୍ଲେଇବାର ବି ଆବଶ୍ୟକତା ନାହିଁ। ସେଇଠି ପ୍ରଭୁଙ୍କ ପାଖରେ ଠିଆ ହେଇକି ପ୍ରଭୁଙ୍କୁ ଗୁହାରି କଲେ ପ୍ରଭୁ ଆପଣଙ୍କର ଦୁଃଖ ନିଶ୍ଚିନ୍ତ ଶୁଣିବେ। ଆପଣମାନଙ୍କ ପାଖରେ ପ୍ରଭୁ କୃପା ନିହାତି ଭାବରେ ରଖିବେ। କ'ଣ ଯଦି ଆପଣମାନେ ଦର୍ଶନ କରିବାକୁ ଯାଉଛନ୍ତି, ପୁରା ଦର୍ଶନ, ପ୍ରଭୁଙ୍କୁ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ତ ନିହାତି ଭାବରେ ଆପଣମାନେ ସ୍ୱଚ୍ଛତା ରଖିବେ। ଶରୀରକୁ ସ୍ୱଚ୍ଛତା ରଖିଲେ ପ୍ରଭୁଙ୍କର କୃପା ଆପଣମାନଙ୍କ ପାଖରେ ରହିବ ନିହାତି। ଆଜି ପାଇଁ ଏତିକି। ଜଣା ଜଣା କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଉ ଆଗକୁ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରନ୍ତୁ। ଆଉ ଆପଣମାନଙ୍କର ମତାମତ ଆମକୁ ନିହାତି ରଖିବେ। ଆଉ ଏଇ ଯେଉଁ ଭିଡ଼ିଓରୁ ଆପଣମାନେ କ'ଣ ଶିଖିଲେ ଆଉ କ'ଣ ବା ବୁଝିଲେ, ମୋତେ ନିହାତି ଭାବରେ ଆପଣମାନେ ଆପଣଙ୍କ ମତାମତ ଜଣାଇବେ। ରହୁଛି। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧିକେଶ୍ୱର ପଶ୍ଚିମାଶମ୍ଭୁ। ଆପଣମାନଙ୍କୁ ମଙ୍ଗଳମୟ କରନ୍ତୁ, ସାରା ସଂସାରର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଏମିତି ବାବା ରଖିଥାନ୍ତୁ। ଆପଣମାନଙ୍କ ସେବାରେ ମୁଁ ଲିପୁନ ଭାଇନା। ଜୟ ଜଗନ୍ନାଥ।